ବନ୍ଧୁମାନେ ନମସ୍କାର, ମୋ ଚ୍ୟାନେଲ୍ ଗୌତମ ମହାପାତ୍ର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ଡିଶ୍ ନେଇକି ଆସିଛି ଆପଣଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛି ଗରମ ଭାତ, ଇଏ ଦେଖନ୍ତୁ ପୋହଣା ମା ଦେଶୀ ପୋହଣା ମାଛ, ଆଉ ଇଏ ମୁଣ୍ଡ ଫୁଲକିବା ଝୋଳ। ଦେଖନ୍ତୁ ଝୋଳଟା ଦେଖିକି ପୁରା ମାନେ ଲାଳ ବାହାରି ପଡ଼ୁଛି। ଆଉ ଦେଖନ୍ତୁ ଇଏ ହେଉଛି ବୋଇତାଳୁ ଫୁଲ ବଡ଼ା, ଆଉ ଦେଖନ୍ତୁ ଇଏ ହେଉଛି ପୋହଣା ମାଛ ପୁଣ୍ଟା ଭଜା, ଇଏ ଦେଖନ୍ତୁ ପୁଇ ଶାଗ। ତ ବନ୍ଧୁମାନେ ଲେଟ୍ସ ଷ୍ଟାର୍ଟ।
ଚାଲିଛି। ବନ୍ଧୁମାନେ ମୋ ଖାଇବା ସରିଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓ ଆପଣ ନିଶ୍ଚିତ ଭଲ ଲାଗୁଥିବ। ଯଦି ମୋ ଚ୍ୟାନେଲ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ। ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିନି। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ଗୋଟେ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।